ବହୁତ ଲୋକ ସାର୍ ମାନେ ଏଇଟା ନର୍ମାଲି ବି ଡିସ୍କସ୍ ଏଇଆ ହୁଏ କି କଫି ଲିଭରକୁ ପ୍ରୋଟେକ୍ଟ କରେ, ସ୍ପେଶିଆଲି ଆମେ ସାର୍ ନର୍ମାଲ କଫି କହିବାନି, ଯେଉଁଟା ମିଲ୍କ ସହିତ ନିଅନ୍ତି ସେଇଟା କହୁନି, ବ୍ଲାକ୍ କଫି ସ୍ପେଶିଆଲି ଲିଭରକୁ ପ୍ରୋଟେକ୍ଟ କରେ, ସାର୍ ଇଜ୍ ଇଟ୍ ଟ୍ରୁ? ନିବେଦିତା ମ୍ୟାଡ଼ାମ, ପ୍ରାମାଣିକ ତଥ୍ୟ ଅଛି, କଫି ଆମ ଦେହ ପାଇଁ ଭଲ। କଫି ଲିଭରକୁ ପ୍ରୋଟେକ୍ସନ୍ ଦିଏ, ଖାଲି ଲିଭର ନାହିଁ, ବହୁତ ଗୁଡ଼ାଏ ଅଲଗା ଅର୍ଗାନକୁ ବି ପ୍ରୋଟେକ୍ସନ୍ ଦିଏ। କିନ୍ତୁ ଆପଣ କହିଲେ ବ୍ଲାକ୍ କଫି, ବ୍ଲାକ୍ କଫି ସମସ୍ତଙ୍କର ପସନ୍ଦ ନ ହୋଇପାରେ, କାରଣ ଯେଉଁ କଫି ବୋଲି କହୁଛୁ ସେଥିରେ କେଫିନ୍ ଆଉ କେତେ ଗୁଡ଼ା ଆଣ୍ଟି ଅକ୍ସିଡାଣ୍ଟ ଅଛି, ଯିଏକି ଆମ ଶରୀର ପ୍ରତି ଉପଯୋଗୀ। କିନ୍ତୁ ଆପଣ କହିବେ ମୋତେ ବ୍ଲାକ୍ କଫି ଭଲ ନ ଲାଗିପାରେ, ମୁଁ କ୍ଷୀର ମିଶାଇବି, ଚିନି ମିଶାଇବି। ଆପଣ ଯଦି କ୍ଷୀର ମିଶାଇବେ, କ୍ଷୀର ମିଶାଇ ପାରନ୍ତି, କିନ୍ତୁ ଚିନି ଯଦି ମିଶାଉଛନ୍ତି ବହୁତ ମିଶାନ୍ତୁ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆରେ ଯଦି ଚିନି ଯଦି ବହୁତ ଖରାପ ତାହେଲେ ମୁଁ ଆର୍ଟିଫିସିଆଲ ସ୍ୱିଟନର୍ ମିଶାଇବି, ସେଥିରେ ଅସୁବିଧା ହେବନି। ଆଜ୍ଞା, ଆର୍ଟିଫିସିଆଲ ସ୍ୱିଟନର୍ ବହୁତ ଭଲ ନୁହଁ, ବହୁତ ମାତ୍ରାରେ ବ୍ୟବହାର କରନ୍ତୁ ନାହିଁ। ଆପଣ ଯଦି ବ୍ଲାକ୍ କଫି ବହୁତ ପସନ୍ଦ, 2-3 କପ୍ ବ୍ଲାକ୍ କଫି ପିଅନ୍ତୁ। ଯଦି ବ୍ଲାକ୍ କଫି ବହୁତ ପସନ୍ଦ ନୁହଁ, କଫିକୁ ଭଲ ପାଆନ୍ତି, କ୍ଷୀର ମିଶାଇ ପାରନ୍ତି ବା ଚିନି ବେଶୀ ମିଶାନ୍ତୁ ନାହିଁ। ଓକେ, ମାନେ ୱିଦାଉଟ୍ ସୁଗାର ବା କମ୍ ସୁଗାରରେ ଆମେ କଫି ନେଇପାରିବା, ମାନେ କଫିଟା ମୋଷ୍ଟଲି ଦେହ ପାଇଁ ଭଲ, ସ୍ପେଶିଆଲି ଲିଭର ପାଇଁ ବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।